ନମସ୍କାର, ଜୟ ଜଗନ୍ନାଥ। ତ ଆଜି ମୋର ସମସ୍ତଙ୍କୁ ପ୍ରଶ୍ନ ଏଇଟା ଥିଲା କି ମାନେ ଆମେ ଏ ଯେଉଁ ସମାଜରେ ବଞ୍ଚୁଛେ, ତ ଆମର ଯେଉଁ ପରିବାର ଅଛନ୍ତି, ପରିବାର ସଦସ୍ୟମାନେ ଅଛନ୍ତି, ସେମାନଙ୍କୁ ଛାଡ଼ିକି ଆମେ ବଞ୍ଚିପାରିବା କି ବା ସେମାନଙ୍କୁ ଛାଡ଼ିକି ଆମେ ଆମ ଯେଉଁ ଜୀବନ ଲାଇଫ୍ର କଥାଟା ଭାବିପାରିବା କି? ନୁହଁ ନା? ତ ସେ ଉପରେ ମୋର ଗୋଟେ ପୋଏମ୍ ଲେଖିଛି। ତ ତା'ର ନାଁ ହେଉଛି, ଶୀର୍ଷକ ହେଉଛି ପରିବାର। ତ ପରିବାର ବିଷୟରେ କ'ଣ କହିବି? ମାନେ ଆମେ ଛୋଟଠୁ ଛୋଟ ଥିବା, ଛୋଟରୁ ହିଁ ଆମକୁ ମାନେ ଖୁଆଇବା, ପିଇବା, ଆମେ ବଞ୍ଚିବା, ମାନେ ସବୁ ଜିନିଷ ଶିକ୍ଷା କରିବା, ସବୁଥିପାଇଁ ଆମକୁ ମାଆଙ୍କର ଆବଶ୍ୟକତା ଅଛି। ତାପରେ ଧୀରେ ଧୀରେ ଯେତେବେଳେ ବଡ଼ ହେବା, ପରିବାରର ଅନ୍ୟ ସଦସ୍ୟମାନଙ୍କୁ ଜାଣିବା, ସେମାନଙ୍କ ସହିତ କଣ୍ଟାକ୍ଟରେ ଆସିବା, ମାନେ ଲାଇଫ୍ର ବି କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷ ଶିଖିବା, ଠିକ୍ ଭାବରେ ଡିସିସନ୍ କେମିତି ନେବା, ନିଜର ଶିକ୍ଷା, ନିଜର ବ୍ୟବହାର, ନିଜର ପରିଚୟ, ସବୁ କିଛି ଆମେ ପରିବାରଠୁ ହିଁ ପାଇଥାଉ। ତ without family or family members ଆମେ ନିଜ ଲାଇଫ୍ କଥା ଭାବି ହିଁ ପାରିବାନି ଏଇ ସମାଜରେ ବଞ୍ଚିବା ପାଇଁ। ଆଉ ଗୋଟେ ଦୃଷ୍ଟିରୁ ହେଉଛି ସାଙ୍ଗସାଥି, ସାଙ୍ଗସାଥିଠୁ ବି ଢେର ଉପରେ ହେଉଛି ପରିବାର। ମାନେ ଏମିତି କିଛି ସିଚୁଏସନ୍ ଅଛି, ଏମିତି ବେଳେବେଳେ ଲାଇଫ୍ରେ ଏମିତି ମୁମେଣ୍ଟ ଆସେ ଯେତେବେଳେ କି ମାନେ ବନ୍ଧୁ ତ କାମରେ ଆସନ୍ତି, କିନ୍ତୁ ସବୁଠୁ ଆଗରେ ପରିବାର ହିଁ ପାଖରେ ଥାଏ। ଯଦି ଆମେ ଠିକ୍ ଲାଇନ୍ରେ ଅଛେ, ଯଦି ଆମେ ସେତିକି ମାନେ ଯେତିକି ପରିବାର ଆମକୁ ଛୋଟବେଳୁ ଯଦି ଏଫୋର୍ଟସ୍ ଦେଇ ଆସିଛି, ଯଦି ଆମେ ବଡ଼ ହେଲେ ବି ତା'ର ଯେଉଁ ଦାୟିତ୍ୱ, ଆମେ ସେ ଦାୟିତ୍ୱଟା ବୁଝିକି ଆମେ ଯଦି ଠିକ୍ ଭାବେ ଦାୟିତ୍ୱଟା ତୁଲାଏ, ତାହେଲେ ମାନେ ସବୁଠୁ ସୁନ୍ଦର ତ ଆମ ପରିବାର ହିଁ ଆମକୁ ଲାଗେ, ନୁହଁ କି? ଆଉ ପରିବାରଠୁ ନେଇକି ସମାଜ ସୁନ୍ଦର ଲାଗେ। ଆଉ ସମାଜରେ ଆମକୁ ଯେଉଁ ସୁଚିନ୍ତିତ ଆଉ ସୁସୁରକ୍ଷିତ ଭାବରେ ବଞ୍ଚିବା ପାଇଁ ସେ ପରିବାର ହିଁ ଆମକୁ ଶିଖାଏ ଯେମିତି ଆମେ ମାନେ ଠିକ୍ ଭାବରେ ବଞ୍ଚିପାରିବା, ନୁହଁ କି? ମା, ବାପା, ଭାଇ, ଭଉଣୀ, କକା, କାକି, ଜେଜେମା, ଜେଜେବାପା, ମାମୁଁ, ମାଇଁ, ଅଜା, ଆଈ, ମଉସା, ମାଉସୀ, ପିଉସା, ପିଉସୀ, ମାନେ ଯେତେ ରିଲେଟିଭ୍ସ, ମାନେ ସମସ୍ତେ, କିଏ କେଉଁଠି ବଢ଼ିଥାଏ, କ'ଣ ହେଇଥାଏ, କିନ୍ତୁ ମେନ୍ ଫ୍ୟାମିଲିରେ ଯେଉଁ ବାପା, ମା, କାକି, କାକିମା ସମସ୍ତେ ଥାଆନ୍ତି ନା, ସେମାନଙ୍କଠୁ ଯେଉଁ ସ୍ନେହ ଶ୍ରଦ୍ଧାଟା ମିଳେ ନା, ସେଇଟା ମାନେ ଯେଉଁ ବହୁତ ଅଧିକା ତା ଲେଭେଲଟା। ମୁଁ ମୋ କଥା କହିବାକୁ ଗଲେ ମୁଁ ଯୌଥ ପରିବାରରେ ବଢ଼ିଛି, ଜଏଣ୍ଟ ଫ୍ୟାମିଲିରେ। ତ ମୁଁ ଆହୁରି ମାନେ ଘରର ବଡ଼ ଝିଅ ହିସାବରେ ମୁଁ ତ ସମସ୍ତଙ୍କର ଗେଲା ପାଇଛି, ମାନେ ସମସ୍ତଙ୍କର ଅଲିଅଳି। ତ ମୁଁ କହିବାକୁ ଗଲେ ଯେ ମୋ ପାଇଁ ତ ଫ୍ୟାମିଲି ବହୁତ ମ୍ୟାଟର୍ କରେ, କାହିଁକିନା ମୋ ଫ୍ୟାମିଲିରୁ ମୁଁ ଯେଉଁ ଶିକ୍ଷା, ସଂସ୍କାର ଆଉ ବ୍ୟବହାରଟା ଆପଣେଇଛି ନା, ସେଇଟା ହୁଏତ ବୋଧହୁଏ ମୁଁ ମାନେ ମୋ ଶାଶୁଘରେ ଆସିକି ସେଗୁଡ଼ା ସବୁ ୟୁଜ୍ କରିବାରେ ମୋର ବହୁତ କାମରେ ଆସିଛି, ବହୁତ। ତ ଗୋଟେ ଝିଅ ପାଇଁ ସବୁଠୁ ବହୁତ ଇମ୍ପୋର୍ଟାଣ୍ଟ ଥାଉଛି ସେ ଫ୍ୟାମିଲି, ଫ୍ୟାମିଲିରୁ ସେ କ'ଣ ଶିଖୁଛି ଆଉ ଗୋଟେ ନୂଆ ଫ୍ୟାମିଲିକୁ ଯାଇ ସେ କେମିତି ସେ ତାକୁ ପୁରା ସୁଦୃଢ଼ ଭାବରେ ଗଢ଼ୁଛି, ନୁହଁ କି? ତ ଫ୍ୟାମିଲିର ଇମ୍ପୋର୍ଟାନ୍ସ ତ ବହୁତ ଥାଏ। ତ ଚାଲନ୍ତୁ, ତାକୁ ନେଇକି ମୋର ଯେଉଁ ସଂକ୍ଷିପ୍ତ ପୋଏମ୍ ଅଛି ସେଇଟାକୁ ଶୁଣିବା। ଜନ୍ମ ନେଇଛି ମୁଁ ମାଆଙ୍କ କୋଳରେ, ବଢ଼ିଛି ମୁଁ ପ୍ରକୃତିର ବଳରେ। ତାର ମାଟି, ପାଣି ଓ ପବନ ଗଢ଼ିଛନ୍ତି ମୋ ତନୁ ଓ ଜୀବନ। ଶିଖାଇଛି ମୋତେ ଜୀବନ ରହସ୍ୟ, ଦେଖାଇଛି ଆଲୋକ ଏବଂ ପ୍ରକାଶ। କେମିତି ଲଢ଼ିଲେ ଜୀବନ ଯୁଦ୍ଧରେ ହୋଇପାରିବି ମୁଁ ପାର, ସେହି ନିୟମ ସବୁ ବର୍ଣ୍ଣନା କରିଛି ଗୋଟିଏ ବନ୍ଧନରେ, ଯାହାକୁ କୁହାଯାଏ ପରିବାର। ତ ମାନେ ଆମ ସମାଜରେ ଆମେ ବଞ୍ଚିବା, ଖାଇବା, ପିଇବା, ସବୁ ଜିନିଷ ତ ଛୋଟବେଳୁ ଆମେ ଶିଖିଥାଉ, ପଢ଼ିବା, ଶିକ୍ଷା, ସବୁ ଜିନିଷ, କିନ୍ତୁ ଯେଉଁ ସୋସାଇଟିରେ ବଞ୍ଚିବା ପାଇଁ ଯେଉଁ ମେନ୍ ଯେଉଁ ଆଚରଣ, ବ୍ୟବହାର, ମାନେ କେମିତି ମ୍ୟାନେଜ୍ କରିବା, କେତିକି ସହିବା, କେତିକି କହିବା, ସେ ସବୁ ଜିନିଷ ଯଦି ଆମକୁ କେହି ପ୍ରତିଟି ଜିନିଷ ଯଦି ସାହାଯ୍ୟ କରିଥାଏ, ପ୍ରତିଟି ଷ୍ଟେପ୍ରେ ଆମର ଯଦି ସାହାଯ୍ୟ କରିଥାଏ, ସେଇଟା ହେଉଛି ଆମ ପରିବାର। ପରିବାର ସଦସ୍ୟମାନେ, ଆପଣମାନେ ବୁଝିପାରୁଥିବେ କିଏ କିଏ ଥିବେ କ'ଣ। ସବୁଥିରେ ଆମର ପରିବାର ହିଁ ଆବଶ୍ୟକ ଥାଏ। ତ ମୁଁ ସମସ୍ତେ କହିବି, ସମସ୍ତେ ପରିବାରକୁ ନେଇକି ଚଳନ୍ତୁ, ପରିବାର ସାଥିରେ ରୁହନ୍ତୁ ଆଉ ପରିବାରକୁ ସମୟ ଦିଅନ୍ତୁ, କାହିଁକିନା ଆଜିର ମଡ଼ର୍ଣ୍ଣ ସୋସାଇଟି, ଆଜିର ଯେଉଁ 5G network, smart mobile ବୋଧେ ଆମଠୁ ଆମ ପରିବାରକୁ ବହୁତ ଦୂରେଇ ଦେଉଛି। ଆମେ ଆମ ପରିବାରକୁ ସେତିକି ସମୟ ଦେଇପାରୁନାହାନ୍ତି ଯେତିକି ସମୟ ଆମ ଫୋନ୍କୁ, ମୋବାଇଲରେ ଦେଉଛନ୍ତି। ସୋ ସମସ୍ତଙ୍କୁ ଏଇଟା ବି ମୋର ରିକ୍ୱେଷ୍ଟ ରହିବ କି ସମସ୍ତେ ନିଜ ଫ୍ୟାମିଲିକୁ ମାନେ ଯଥାତୀତ ସମୟ ଦିଅନ୍ତୁ, କାହିଁକିନା ଫ୍ୟାମିଲି ଫୋନ୍, ଫ୍ୟାମିଲି ଥିଲେ ଫୋନ୍ ଆମେ ଦୁଇଟା ତିନିଟା ଯେତେଟା ବି କିଣିଦେଇ ପାରିବା। ଫ୍ୟାମିଲି ୱାନ୍ସ ହରାଇଲେ ଫ୍ୟାମିଲିକୁ ଆମେ କିଣିପାରିବା ନାହିଁ। ବାପା ମା ତ ଏମିତିରେ ନିଜ ଛୁଆ ଯାହା ଭୁଲ କଲେ ବି ବାପା ମା କେବେ ଛାଡ଼ିକି ଯିବେନି, କିନ୍ତୁ ସେମାନଙ୍କୁ ଯେଉଁ ଠିକ୍ ସମୟ ହିସାବରେ ଯେଉଁ ସେମାନେ ବଞ୍ଚିଥାଉ ଥାଉ ମାନେ ସେମାନଙ୍କୁ ଯେତିକି ସମ୍ମାନ ଦେବା କଥା, ସେମାନଙ୍କ ପ୍ରତି ଆମର ଯେତିକି କର୍ତ୍ତବ୍ୟ, ଆମେ ଯଦି ସେଇଟା ଦାୟିତ୍ୱ ତୁଲେଇ ନଥିବା, ତାହେଲେ ଭାବନ୍ତୁ ତ ନେକ୍ସଟ ଜନ୍ମକୁ ସେଇ ବୋଝଟା ରହିଯିବନି? ସେଇ ଋଣଟା ଆମର ରହିଯିବନି? ତ ସମସ୍ତଙ୍କୁ ମୋର ଏଇଟା ଅନୁରୋଧ କି ସମସ୍ତେ ନିଜର ଦାୟିତ୍ୱ ସହିତ ଫ୍ୟାମିଲିକୁ ସମୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ହିନ୍ଦ।